ମୋର ନିଜ ସହ ଦେଇଛୁ ମାନେ କାହାଠୁ କିଛି କଲେକ୍ସନ କରିନାହାନ୍ତି ସେ ଟଙ୍କାଟା ଆମେ କଲେକ୍ସନ କରିକି କିଛି କିଛି ମାଗି ଯାଇଛି କରିକି ନେଇକି ଦେଇଛି ଲକ୍ଷେ ଟଙ୍କା କେଉଁଠାରୁ ଆଣିଲେ ତାଳମେଳ ନାହିଁ ଉତ୍ତରରେ ପ୍ରତାପ ଜେନା ଓ ଦିବ୍ୟ ଶଙ୍କରଙ୍କ ମୋହରା କି ପୂର୍ବତନ ସରପଞ୍ଚ ଗଜୁ ଓ ସୂର୍ଯ୍ୟଙ୍କୁ ଧରି ଲକ୍ଷେ ଟଙ୍କା ମାନସଙ୍କ ପରିବାରକୁ ଦେଇଛନ୍ତି କି ଦୁଇ ମନ୍ତ୍ରୀ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ କାହିଁକି ଚୁପ୍ କ୍ରାଇମବ୍ରାଞ୍ଚ ପରିବାରର ଅଭିଯୋଗ ପରେ କେବେ ତଦନ୍ତଭୁକ୍ତ ହେବେ ଗଜୁ ଓ ସୂର୍ଯ୍ୟ ରଣପୁର ଗୋଡ଼ି ପୋଖରୀର କ୍ୟାମେରା ପର୍ସନ ମାନସ ସ୍ୱାଇଁଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ରର ସାଂଘାତିକ ଅଭିଯୋଗ ପରିବାର ଲୋକଙ୍କ ଅଭିଯୋଗ ପ୍ରତାପ ଜେନା ଓ ଦିବ୍ୟ ଶଙ୍କରଙ୍କ ନାଁ ନ ନେବା ପାଇଁ ଗଜୁ ଓ ସୂର୍ଯ୍ୟ ବାବୁ ତାଙ୍କୁ ଦେଇଛନ୍ତି ଲକ୍ଷେ ଟଙ୍କା କ୍ୟାସ୍ ଗଜୁ ଓରଫ ବିଜୟ କେତନ ସାହୁ ଓ ସୂର୍ଯ୍ୟ ବେହେରା ହେଉଛନ୍ତି ବିଜେଡି ନେତା ଉଭୟଙ୍କ ନାଁରେ ସାଂଘାତିକ ଅଭିଯୋଗ ପରେ କାହିଁକି ଚୁପ୍ କ୍ରାଇମବ୍ରାଞ୍ଚ କେବେ ତଦନ୍ତ ପରିସରକୁ ଆସିବେ ସୂର୍ଯ୍ୟ ବେହେରା ଓ ବିଜୟ କେତନ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ର ସେଇମାନଙ୍କ ନାଁ ଯେତେବେଳେ ବାହାରିଲା ସେଇମାନେ ହିଁ ଲକ୍ଷେ ଟଙ୍କା ଦେଇକି ଯାଇଛନ୍ତି ଆଉ ସେ ମୁହଁ ବନ୍ଦ କରିବା ପାଇଁ ଏ ଲକ୍ଷେ ଟଙ୍କା ଦେଇଥିଲେ ମୋ ସ୍ୱାମୀର ମୁଣ୍ଡ କ'ଣ ଲକ୍ଷେ ଟଙ୍କା ମୋ ସ୍ୱାମୀର ମୁଣ୍ଡ ଗୋଟିଏ ଗୋଟିଏ ମୁଁ କେମିତି ରହିବି ଆପଣମାନେ ଜାଣିପାରୁନାହାନ୍ତି କାହିଁକି ମୋ ସ୍ୱାମୀକି ମାରିଦେଲେ ମୋତେ କାହିଁକି ନ୍ୟାୟ ମିଳିଲାନି ନା ମୋ ପୁଅର ନ୍ୟାୟ ମୁଁ ପାଇଲିନି ମୁଁ କିଭଳି ମା ମୁଁ ତ ମାର ପୁଅର ଆଜି ଯାଇ ବର୍ଷେ ହେଇଗଲାଣି ମୁଁ ନ୍ୟାୟ ପାଇଲିନି ଆମେ ଦରାଣି ବୁରାଣି ହଉଛୁ ଏମାନେ ବଡ଼ ବଡ଼ିଆ ମନ୍ତ୍ରୀ ନେତାଙ୍କର ହାତ ରହିବାରୁ ଆଜି ମୋ ପୁଅ କଥା ଚାପ ଚପେଇ ଦେଉଛନ୍ତି ମୁଁ କେମିତି ନ୍ୟାୟ ପାଇବି ଏଇଆ କ'ଣ ସରକାରଙ୍କର ଆଇନ ଗତ ବର୍ଷ ଫେବୃଆରୀରେ ମାନସ ସ୍ୱାଇଁ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଘଟଣାରେ ବିବାଦକୁ ଆସିଥିଲେ ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ପ୍ରତାପ ଜେନା ଦିବ୍ୟ ଶଙ୍କର ମିଶ୍ର ଘଟଣାରେ ଗିରଫ ହୋଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ ଓ ଶର୍ମିଷ୍ଠା ଏବେ ଗଜୁ ଓ ସୂର୍ଯ୍ୟଙ୍କୁ ନେଇ ଚର୍ଚ୍ଚା ସେତେବେଳେ ତତ୍କାଳୀନ ଆଇଆଇସି ଯିଏ ଥିଲେ ରଶ୍ମି ରଞ୍ଜନ ଦାସ ଭାରି କରିତକର୍ମା ଅଫିସର ନିଜକୁ କୁହାଉଥିଲେ ରଶ୍ମି ରଞ୍ଜନ ଦାସଙ୍କୁ ନିର୍ଦ୍ଦେଶ ହୋଇଥିବ କାଳେ ଥାର୍ଡ ଫ୍ଲୋରରୁ ଏବଂ ସିଏ ତାଙ୍କର ଆଜ୍ଞାଧୀନ ଛାତ୍ର ବିଜୟ କେତନ ସାହୁଙ୍କୁ ଏ ମାମଲାକୁ ରଫା ଦଫା କରିବା ପାଇଁ ପଠାଇଥିବେ ଶାସକ ଦଳର ନେତା ମନ୍ତ୍ରୀଙ୍କ ନାଁ ଆସିଲେ ପୋଲିସ କରୁଛି ଘଣ୍ଟ ଘୋଡ଼ା ଅଭିଯାନ ଅପରାଧୀଙ୍କୁ ଦିଆଯାଉଛି ସୁରକ୍ଷା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ ଦଣ୍ଡ ବିଧାନ ହାର ମାତ୍ର 5.7% ବ୍ୟୁରୋ ରିପୋର୍ଟ ସହ ରଣପୁର ପ୍ରସନ୍ନ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍